ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ଆମର ନୋଳିଆ ସାହିରେ କିଭଳି ଭାବରେ ଶୁଖୁଆ ହେଉଛି। ଆପଣମାନେ ଯେଉଁ ଶୁଖୁଆକୁ ଖାଉଛନ୍ତି, ସେ ଶୁଖୁଆଟା ଏଇଭଳି ଭାବରେ ତିଆରି ହେଉଛି, ଯେଉଁ ଫଳରେ କି ଦେଖିପାରୁଥିବେ ଏଠି କୁକୁର ଶୋଉଛି, ଏଠି ବି ଝାଡ଼ା ବସିଛନ୍ତି। ଏ ଜାଗାରେ ଦେଖିପାରୁଥିବେ କେତେ ଅପରିଷ୍କାର ଏରିଆ। ତ ଦେଖିପାରୁଥିବେ, ଜମା ବି ଶୁଖୁଆ ଖାଇବା କଥା ନୁହଁ। ଦେଖିପାରୁଥିବେ, ମାନେ କେତେ ପରିମାଣରେ ଏଠି ଶୁଖୁଆ କରାଯାଉଛି। ତ ଏଠି କାଉ, ସବୁ ପ୍ରକାର ଅଳିଆ ମଳିଆ, ଯେତେକ ସବୁ ଅବର୍ଜନିଆ ସବୁ ଏଇଠୁ ହିଁ ଆପଣମାନେ ଦେଖିପାରିବେ। ତ ଶୁଖୁଆଟା ମୁଁ ଭାବିବାରେ ଜମା ବି ଆପଣମାନେ ଖାଇବେନି। ଦେଖିପାରୁଥିବେ ଶୁଖୁଆ କେମିତି କରାଯାଉଛି, ବାଲିରେ ପରିଷ୍କାର ଶୁଖିଆ ଯାଇଛି, ଏଠି କାଉ ଖାଉଛନ୍ତି। ମାନେ ଦେଖିପାରୁଥିବେ, ପୁରା ପ୍ରବଳ ପରିମାଣରେ ଏଠି ଶୁଖୁଆ। ମୁଁ ଆପଣଙ୍କୁ ବୁଲେଇ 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 ଗୁଡ଼ା ସବୁ ଦେଖାଉଛି। ଦେଖିପାରୁଥିବେ କେତେ ଅପରିଷ୍କାର ଏରିଆରେ ଏଠି ଶୁଖୁଆ କରାଯାଉଛି। ତ ଆପଣମାନେ ଯେଉଁ ଶୁଖୁଆକୁ କିଣିକିରି ଖାଉଛନ୍ତି, ତ ସେ ଶୁଖୁଆ ସବୁ ଏଇଠୁ ହିଁ ଯେଉଁ ପ୍ରଡ଼କ୍ଟ ହେଉଛି। ଏଇଟା ହେଉଛି ଆମର ସାହି, ଆମର ଯେଉଁ ଚନ୍ଦ୍ରଭାଗା ନଳିଆ ସାହିରେ ଏଇଟା ହେଉଛି। ତ ମୁଁ ଜାଣିନି, ଦେଖିପାରୁଥିବେ, ମୁଁ ଆସିଥିଲି ଏମିତି ଗୋଟେ ଭିଡ଼ିଓ କରିବା ପାଇଁ, ମାଛ ଭିଡ଼ିଓ। ଦେଖିଲି ଏଠି ଯେ ଏଇ ପରିମାଣରେ ସବୁ ଶୁଖୁଆ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁଲି। ତ ଯେତେକ ପ୍ରବଳ ପରିମାଣରେ କୋକଲି ହେଉଛନ୍ତି, ତ ଶୁଖୁଆ ସେଇ ପରିମାଣରେ ଏଇ ଜାଗାରେ ହେଉଛି। ଦେଖିପାରୁଥିବେ, ଏଠି ଦେଖିଲେ ଏତେକ ଟୋଟାଲି ରାଉଣ୍ଡଟା ଦେଖନ୍ତୁ କେତେ ପରିମାଣରେ ଏଠି ଶୁଖୁଆ କରାଯାଇଛି ବାଲିରେ, ଯେଉଁଠି ଝାଡ଼ା, ପରିଷ୍କାର ନାହିଁ, ପରିଚ୍ଛନ୍ନ ନାହିଁ, କିଛି ନାହିଁ। ଦେଖିପାରୁଥିବେ, କିଛି ବି ଏଠି ନାହିଁ, ସବୁ ଅଳିଆ ମଳିଆ, ପୁରା ଯେତେ ଅପରିଷ୍କାର ଜାଗାରେ ଏଠି ଶୁଖୁଆ ତିଆରି ହେଉଛି। ତ ଶୁଖୁଛନ୍ତି, ଏଇଆକୁ ସେମାନେ ବିକ୍ରି କରୁଛନ୍ତି। ଦେଖିପାରୁଥିବେ କେତେ ଖରାପ ଭାବରେ ଏଠି ଶୁଖୁଆ କରାଯାଉଛି। ତ ଆମେମାନେ ଏଗୁଡ଼ାକୁ ନେଇକିରି ଆମେ ଜାଣିପାରୁନେ, ତ ଖାଉଛେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଖରାପ ଜାଗାରେ ଶୁଖୁଆ ହେଉଛି। ତ ଶୁଖୁଆଟା ଜମା ନ ଖାଇବାଟା ହିଁ ଭଲ। ଦେଖିପାରୁଥିବେ କେତେ ଖରାପ ଜାଗା, ମାନେ ସବୁ କିଛି ମାନେ ପରିଷ୍କାର ନାହିଁ, ପରିଚ୍ଛନ୍ନ ନାହିଁ, କିଛି ନାହିଁ। ଟୋଟାଲ ଏଠି ଝାଡ଼ା ହିଁ ବସୁଛନ୍ତି ସେମାନେ, ସେଇଠି ହିଁ ଏମାନେ ଶୁଖେଇ ନେଉଛନ୍ତି। ଏଠି ଗନ୍ଧ ହେଉଛି, ମାନେ ଏମିତି ଭାବରେ ନ କହିଲେ ନ ହେବ। ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ କେତେ ପୋଚା ଗନ୍ଧ ହେଉଥିବ। ତ କିଭଳି ଭାବରେ ଏଠି ଶୁଖୁଆ କରାଯାଉଛି ଦେଖିପାରୁଥିବେ, ଏଇ ଶୁଖୁଆ ହିଁ ବିକ୍ରି କରାହେଉଛି ଯାଇକିରି। ଦେଖନ୍ତୁ କେତେ ଶୁଖୁଆ, ମାନେ ଏ ଶୁଖୁଆ ବିକ୍ରି କଲେ ହାରାହାରି ବୋଧେ ମୁଁ ଭାବୁଛି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଏ ଶୁଖୁଆ ହେଉଥିବ। ତ ଶୁଖୁଆକୁ ଏଇଭଳି ଜାଗାରେ ଏମାନେ ଶୁଖେଇକିରି କରୁଛନ୍ତି, ଯେଉଁଠି ନିଜେ ସବୁ ଝାଡ଼ା ବସୁଛନ୍ତି। ଦେଖିପାରୁଥିବେ କେତେ କେତେ ଏରିଆରେ ସବୁ, ଗୋଟେ ଗୋଟେ ଏରିଆରେ ସବୁ ଶୁଖୁଆ ପଡ଼ିକି ସବୁ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।